हेलो गाइस ଆପଣ ଦେଖିପାରୁଥିବେ ଟୁକୁଲୁ ଆଉ ଆମ ଟିଭି ସାର୍ କେମିତି ଅଣ୍ଡା ପୋଚ୍ କରୁଛନ୍ତି ଆପଣଙ୍କୁ ଆମେ ଦେଖେଇବୁ ଆସନ୍ତୁ। ବିଲାତିଟା ହେଇଗଲା ପୁରା ହେଇଗଲା ତାପରେ କିଛି ହେଲା ହେଇ ସାରିଲା ପରେ ଢାଙ୍କୁଣି ଫୁଲି ଦେଇକି ଅଣ୍ଡା ଜାଣିକି ପଠେଇଲା ସିଏ ତାଙ୍କ ତୁମକୁ ସିଏ ପୁରା ଡାଇରେକ୍ଟ ସିଝେଇକି ଦେଲା ଏଇଟା କଞ୍ଚା ଦେଶୀ ଷ୍ଟାଇଲ କପିରେଟ୍ ହେଉଛି କପିରେଟ୍ भाई की भाई छाती छाती भाई हेलो गाइस देखंतु हमर टुकुलु सार रांधुंदी ଟୁକୁଲୁ ସାର୍ କ'ଣ ରାନ୍ଧୁଛନ୍ତି ଦେଖନ୍ତୁ ଏଠି। ଅଣ୍ଡା ବାଟିଆ କରୁଛନ୍ତି ଅଣ୍ଡା ପୋଚ୍ କରୁଛନ୍ତି ନାଇଁ ଅଣ୍ଡା ପୋଚ୍ ନା ଅଣ୍ଡା ଭୁଜିଆ କୁହନ୍ତୁ ଧରି ଟିକେ କୁହନ୍ତୁ ଆପଣ ଭଲ କୁହନ୍ତୁ। ଆଉ ଆଜି କ'ଣ ଆଜି ରୋଷେଇରେ କ'ଣ ହେଇଛି ଭାଇ? ଅଣ୍ଡା ପୋଚ୍ ଆଜି ଅଣ୍ଡା ଭୁଜିଆ ହେଇଛି। ଆଉ ହଉ ଭାଇ ଆଜି ଅଣ୍ଡା ଭୁଜିଆ କରୁଛନ୍ତି ଆଉ କେଉଁ ଷ୍ଟାଇଲ୍ର କରିବେ ଆଉ ଭାଇ ତାଙ୍କ ରୋଷେଇ ଷ୍ଟାଇଲ୍ଟା ଦେଖିବା ଆଜି। ଆଉ ଆମେ ତ ସବୁ ପ୍ରକାର ରୋଷେଇ ଷ୍ଟାଇଲ୍ଟା ଦେଖିଛେ ଶିଖିଛେ ଜାଣିଛେ ଆଉ ଭାଇ ତାଙ୍କ ଷ୍ଟାଇଲ୍ଟା ଆଜି ଦେଖିବା କେଉଁ ୟୁନିକ୍ ଷ୍ଟାଇଲ୍ର କରୁଛନ୍ତି ନା ନୂଆ ଷ୍ଟାଇଲ୍ର ପୁରୁଣା ଷ୍ଟାଇଲ୍ର କରୁଛନ୍ତି ଦେଖିବା ଆଉ। ଏ କ'ଣ ପିଜ୍ଜା ହବ ନାଇଁ ପିଜ୍ଜା ନା ବର୍ଗର ଭାଇ ଆଉ କ'ଣ କରୁଛ? ପିଜ୍ଜା ଭାଇ ଅଣ୍ଡା ଫ୍ରାଏ, କ୍ୟାମେରା ଫୋଟା ଟିକେ ଅନା ଭାଇ ଅଣ୍ଡା ଫ୍ରାଏ ଅଣ୍ଡା ଫ୍ରାଏ ନା ହଉ ହଉ ଅଣ୍ଡା ଫ୍ରାଏଟା କେମିତି ହେଉଛି ଦେଖନ୍ତୁ। ହଁ ଦେଖୁଛି ବା ଆମ ଅଡ଼ିଏନ୍ସ ବି ଶିଖିବେ ଅଣ୍ଡା ଫ୍ରାଏଟା କେଉଁ ଟାଇପ୍ର କେଉଁ ଡିଜାଇନ୍ର କରୁଛ ୟୁନିକ୍ ଷ୍ଟାଇଲ୍ର କରୁଛ। ଦେଲୁ ତ ଅଣ୍ଡା ଫ୍ରାଏଟା ଦେଲୁ ମୋର ଟିକେ ପୋଡ଼ିବ ଆଉ ମୁଁ ମୋତେ ଶିଖେଇଥିଲେ ମୁଁ କରିଥାନ୍ତି କାହିଁକିନା ପୁରା ଧୁରା ଦେଖ ରହ ତ ମୁଣ୍ଡା ଦେଖୁଛି ଭିଡ଼ିଓ ବନେଇଲା ଟାଇମ୍ର ଜାଳଟା ଦେଖା ଟୁକୁଲୁ ଭାଇ ଆମର ଅଣ୍ଡା ଭଜା ଖାଉଛନ୍ତି ଦେଖା ଆଉ ଟେଷ୍ଟଟା କେମିତି ହେଇଛି କୁହନ୍ତୁ ଟୁକୁଲୁ ସାର୍ ସୁପର ନା ଲାଇକା